ସାର୍ ପରିଚୟଟା? ମୁଁ ଡକ୍ଟର ସଞ୍ଜୟ ଜେନା, ଗୋରଖନାଥ ଟ୍ରଷ୍ଟର ଚେୟାରମ୍ୟାନ୍। ସାର୍ କ'ଣ କହିବେ, ଆଜି ଯେଉଁ ଆମର ଗୋରଖନାଥ ଟ୍ରଷ୍ଟର ଉପରୁ ଡ୍ୟାନ୍ସ ଏକାଡେମୀ ଖୋଲିଲେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସହରାଞ୍ଚଳ ଯେଉଁ ଅନୁସାରେ ବିକାଶ କରିଚାଲିଛି, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଆଧୁନିକକରଣ ନୃତ୍ୟ ସଙ୍ଗୀତ ସବୁ ପରିବେଷଣ କରୁଛି, ସେମିତି ଆମେ ରୁରାଲ ଉପରେ ପ୍ରଥମ ତରଫ ପାଇଁ ଏତେ ବଡ଼ ରିସ୍କ ନେଇକି ଗୋଟେ ଡ୍ୟାନ୍ସ ଆଉ ଆର୍ଟ ଆଦିରେ ବିଭିନ୍ନ ପ୍ରକାର ଆହୁରି ସୁବିଧା ସୁଟିଂ ରଖିଛୁ ଆଦିରେ, ଯେଉଁଟାକି ଧାରାବାହିକ ଛୋଟ ଛୁଆମାନଙ୍କ ଉପରେ ଟେଲିଫିଲ୍ମ ସମାଜର ଆଜିକାଲି ସମାଜ ଯେଉଁ ଅବସ୍ଥାରେ ଗତି କରୁଛି ତାରି ଉପରେ ବିଭିନ୍ନ ଛୋଟ ଛୋଟ ପ୍ରକାର ଟେଲିଫିଲ୍ମ ମାନଙ୍କ କରିବା ପାଇଁ ଆମେ ଚିନ୍ତାଧାରା କରିକି ଗୋଟେ ରିସ୍କ ନେଇକି ରୁରାଲ ଉପରେ ଏଇଟାକୁ ଏତେ ଚିନ୍ତା କରି ବିକାଶ କରିବୁ ବୋଲିକି ଆଶା କରିକି ଏଇଟା ଦେଇଛୁ। ସାର୍ ଏ ଗୋଟେ ଜାଗା ନା ଆଉ ଆଉ କେତେ ଜାଗା ଆମେ ଖୋଲିବା ଲକ୍ଷ୍ୟ ରଖିଛୁ? ଆମେ ଶିଠାଳ ପଞ୍ଚାୟତରେ ପ୍ରଥମ ଥରକ ଦେଇଛୁ, ତାପରେ ଏରଞ୍ଜ ଉପରେ ବର୍ତ୍ତମାନ ହ୍ୟାଣ୍ଡକ୍ରାଫ୍ଟ ଉପରେ ହସ୍ତଶିଳ୍ପ ଉପରେ ଗୋଟେ ଟ୍ରେନିଂ ସ୍କୁଲ କରିବାକୁ ଯାଉଛୁ, ରିସେଣ୍ଟ 4-6 ଦିନ ଭିତରେ ଆରମ୍ଭ ହୋଇଛି। ଅଞ୍ଚଳବାସୀଙ୍କୁ କ'ଣ ମେସେଜ୍ ଦେବେ? ଅଞ୍ଚଳବାସୀଙ୍କୁ ଆମେ ଦେବାକୁ ଚାହୁଁଛୁ କ'ଣ, ଯେଉଁମାନେ ଦିନକୁ ଦିନ ଗାଁରୁ ଲୋକମାନେ ସହରାଞ୍ଚଳ ସହର ଅଭିମୁଖ ପଳାଇ ଯାଉଛନ୍ତି କି ସେମାନେ ଭାବୁଛନ୍ତି ଆମ ଗାଁରେ କିଛି ସୁବିଧା ନାହିଁ, ଆମେ ସବୁ ଛୁଆମାନଙ୍କୁ ନେଲେ ସହରାଞ୍ଚଳ ନେଲେ ଭଲ ଭଲ ସଙ୍ଗୀତ ସ୍କୁଲ ମିଳିବ କି ଭଲ ଭଲ ଆର୍ଟ ଡ୍ୟାନ୍ସ ଉପରେ ପିଲାମାନେ ଉପରକୁ ଉନ୍ନତି କରିପାରିବେ, ସେଥିପାଇଁ ଏଇଟା ଆମେ ଦେଲୁ କି ଆମେ ଏଇଟା କି ରୁରାଲ ଅଞ୍ଚଳରେ ଆମେ ଯେଉଁଟା କଲୁ ବର୍ତ୍ତମାନ ଏଇଟା ସହରାଞ୍ଚଳଠୁ ଆହୁରି ଉନ୍ନତମାନର ରହିବ। ସାର୍ ଆପଣ ପରିଚୟଟା? ମୋ ନାଁ ରଞ୍ଜିତ ସାହୁ, ମୁଁ ଗୋରଖନାଥ ଟ୍ରଷ୍ଟର ମେମ୍ବର ଅଛି। ସାର୍ କ'ଣ କହିବେ, ଆଜି ଯେଉଁ ଆପଣ ଡ୍ୟାନ୍ସ ଏକାଡେମୀ ଉଦ୍ଘାଟନ କଲେ ବା ପୂଜା ଅର୍ଚ୍ଚନା କଲେ, କ'ଣ ଲକ୍ଷ୍ୟ ରଖିଛନ୍ତି? ଲକ୍ଷ୍ୟ ଏହା ଅଛି ଯେ ଗ୍ରାମାଞ୍ଚଳରେ ପିଲାମାନଙ୍କ ଭିତରେ ବହୁତ କଳା ଛୁପିକି ଅଛି, କିନ୍ତୁ ସେଇଟା ବିକଶିତ ହେଉନି, ଯେମିତି ବଣ ମଲ୍ଲି ବଣରେ ଫୁଟିକି ରହିଯାଉଛି ସେଇଭଳି ରହିଯାଉଛି, ତେଣୁ ଗୋରଖନାଥ ଟ୍ରଷ୍ଟ ମାଧ୍ୟମରେ ଏହାକୁ କ'ଣ ପିଲାମାନଙ୍କ ଭିତରେ ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଅଛି ତାକୁ ଆମେ ଜାଗ୍ରଣ କରିବୁ। ସାର୍ ପରିଚୟଟା? ସାର୍ କ'ଣ କହିବେ, ଆଜି ଗୋରଖନାଥ ଟ୍ରଷ୍ଟ ତରଫରୁ ଯେଉଁ ଆର୍ଟ ଏକାଡେମୀ ଓପନ୍ ହେଲା, କ'ଣ କହିବେ ତା ଉପରେ? ଏଇଟା ଗ୍ରାମାଞ୍ଚଳରେ ଆପଣଙ୍କ ଏଇ ଦ୍ୱୀପାଞ୍ଚଳରେ ଯେଉଁ କଳାର ବିକାଶ ହେଇପାରୁନଥିଲା, ଛାତ୍ରଛାତ୍ରୀ ମାନେ ଯେଉଁ ରହୁଥିଲେ ଗାଁରେ, ଆଜି କଳାର ବିକାଶ କରିବା ପାଇଁ ଗୋରଖନାଥ ଟ୍ରଷ୍ଟର ପକ୍ଷରୁ ଯେଉଁ ଉଦ୍ୟମଟା କରାଯାଇଛି ତାକୁ ମୁଁ ଧନ୍ୟବାଦ ଜଣାଉଛି। ଗୋରଖନାଥ ଟ୍ରଷ୍ଟର ମୁଖ୍ୟ ଆମ ସଞ୍ଜୟ ଭାଇଙ୍କୁ, ସେ ଆମ ଗ୍ରାମାଞ୍ଚଳ ଏଇ ଦ୍ୱୀପାଞ୍ଚଳର କଳାର ଯେଉଁ ଘଣ୍ଟାଘର ଅଛି ସେ ବିକାଶ କରିବା ପାଇଁ ଆଜି ଯେଉଁ ଉଦ୍ୟମ କରିଛନ୍ତି, ଏଥିପାଇଁ ଆଉଥରେ ପୁନର୍ବାର ଧନ୍ୟବାଦ ଦେବି ଏବଂ ସମସ୍ତ ଛାତ୍ରଛାତ୍ରୀ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ସେମାନଙ୍କ ପାଖରେ ଯେଉଁ କଳା ଅଛି ସେମାନେ କଳାର ବିକାଶ କରିବା ପାଇଁ ଆଜି ଏଠି ଆସି ଯୋଗଦାନ କରନ୍ତୁ ଏବଂ ଗାଁରେ ଲୁକାୟିତ ହୋଇଥିବା ନିଜର କଳାକୁ ମଞ୍ଚରେ ପରିବେଷଣ କରନ୍ତୁ।